ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଜାଣିବା ଦୁନିଆ ଛାଡ଼ି ଯିବା ଆଗରୁ ବା ମୃତ୍ୟୁ ଆସିବା ଗୋଟେ ମାସ ଆଗରୁ ବାରମ୍ବାର ଏହି ତିନି ସଂକେତ ସ୍ୱପ୍ନରେ ଦେଖାଯାଏ। ବନ୍ଧୁଗଣ, କେଉଁ ତିନି ସଂକେତ ମୃତ୍ୟୁ ପୂର୍ବରୁ ବାରମ୍ବାର ଦେଖାଯାଏ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଯାହାକି ଆପଣମାନେ ଜାଣିଛନ୍ତି, ଯେଉଁ ମନୁଷ୍ୟ ଏ ସଂସାରକୁ ଆସିଛନ୍ତି ସେ ଦିନେ ନା ଦିନେ ଏ ସଂସାରକୁ ଛାଡ଼ି ଯିବାକୁ ପଡ଼ିଥାଏ। ଆଜି ଆପଣମାନେ ଜାଣିବାକୁ ପାଇବେ ମୃତ୍ୟୁର କିଛି ସଂକେତ ବିଷୟରେ। ଯଦି ଆପଣଙ୍କୁ ଏ ସଂକେତ ମିଳେ, ଜାଣିପାରିବେ ଆପଣଙ୍କର ଖରାପ ସମୟ ଆସୁଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମ୍ବର 1, ଯଦି କାହାକୁ ସ୍ୱପ୍ନରେ ଗୋଟେ ମାସ ଧରି ବାରମ୍ବାର ନିଜର ଶବ ଦେଖାଯାଏ, ଏହା ଶୁଭ ସଂକେତ ନୁହେଁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ନିଜର ମୃତ୍ୟୁ କେବେ ନା କେବେ ସ୍ୱପ୍ନରେ ନିଶ୍ଚିତ ଦେଖିଥିବେ ବା ଦେଖିବେ। କିନ୍ତୁ ସମସ୍ତେ ଭାବନ୍ତି କେବେ କେବେ ନିଜର ମୃତ୍ୟୁ ସ୍ୱପ୍ନରେ ଦେଖିଲେ ଆୟୁଷ ବଢ଼ିଥାଏ। କିନ୍ତୁ ଗୋଟେ ମାସ ଧରି ବାରମ୍ବାର ଗୋଟେ ବ୍ୟକ୍ତିକୁ ନିଜର ମୃତ୍ୟୁ ଦେଖାଗଲେ ଏହା ଅଶୁଭ ହୋଇଥାଏ। ନିଜର ମୃତ୍ୟୁ ବାରମ୍ବାର ସ୍ୱପ୍ନରେ ଦେଖାଗଲେ ମୃତ୍ୟୁର ସଂକେତ ମାନାଯାଏ। ନମ୍ବର 2, ଯଦି ବାରମ୍ବାର ସ୍ୱପ୍ନରେ ମଶାଣି ପୋତା ଦେଖାଯାଏ, ଏହା ଶୁଭ ସଂକେତ ନୁହେଁ। ସ୍ୱପ୍ନରେ ବାରମ୍ବାର ମଶାଣି ଦେଖାଗଲେ ଅଶୁଭ ସଂକେତ ହେଇଥାଏ, କାହିଁକି ନା ସମସ୍ତେ ଜାଣିଛନ୍ତି ମଶାଣିରେ ମଲା ଲୋକଙ୍କର ଶବ ସତ୍କାର କରାଯାଏ। ତେଣୁ ଗୋଟେ ବ୍ୟକ୍ତିକୁ ବାରମ୍ବାର ମାସ ମାସ ଧରି ମଶାଣି ସ୍ୱପ୍ନରେ ଦେଖାଗଲେ ଜାଣିପାରିବେ ଆପଣଙ୍କର ଖରାପ ସମୟ ଆଗକୁ ଆସୁଛି। ନମ୍ବର 3, ଯଦି ସ୍ୱପ୍ନରେ ବାରମ୍ବାର ଯମଦୂତ ଦେଖାଯାଏ, ଏହା ବି ଅଶୁଭ ସଂକେତ ମାନାଯାଏ। ଗରୁଡ଼ ପୁରାଣରେ କୁହାଯାଇଅଛି, ମୃତ୍ୟୁର କିଛି ସମୟ ପୂର୍ବରୁ ବାରମ୍ବାର ବ୍ୟକ୍ତିକୁ ଯମଦୂତ ଦେଖାଯାଇଥାଏ, ଯାହାକି ସେ ବ୍ୟକ୍ତିକୁ ସ୍ୱପ୍ନ ମାଧ୍ୟମରେ ବାରମ୍ବାର ଦେଖାଯାଏ ଏବଂ ସେ ବ୍ୟକ୍ତିର ଆଖି ସାମ୍ନାରେ ଦେଖାଯାଇଥାଏ। ଯମଦୂତ ବାରମ୍ବାର ଦେଖାଦେବା ଶୁଭ ନୁହେଁ, ଅଶୁଭ ହୋଇଥାଏ। ଯାହାର ସମୟ ଶେଷ ହେଇ ଆସେ, ସେ ବ୍ୟକ୍ତିକୁ ବାରମ୍ବାର ସ୍ୱପ୍ନରେ ବା ଆଖି ଆଗରେ ଯମଦୂତ ଦେଖାଯାଏ। ସେ ସଂକେତକୁ ମୃତ୍ୟୁର ସଂକେତ ବୋଲି ମାନାଯାଏ। ବନ୍ଧୁଗଣ, ଏ ଯୁଗର ମଣିଷ ମିଛ, ମାୟା, ହିଂସାରେ ବଞ୍ଚୁଛନ୍ତି। ସବୁ ଲୋକେ ଜାଣିପାରୁନାହାନ୍ତି ଦିନେ ନା ଦିନେ ଏ ସଂସାରକୁ ଛାଡ଼ି ଯିବାକୁ ପଡ଼ିବ। ସେଥିପାଇଁ ଯେତିକି ଦିନ ଆମେ ବଞ୍ଚୁଛନ୍ତି, ସେତିକି ଦିନ ଭଲ କର୍ମ କରି ଦାନ ପୂର୍ଣ୍ଣ କରିବା ଉଚିତ, କାହିଁକି ନା ଏହି ସଂସାର ଛାଡ଼ିବା ପରେ ମୁକ୍ତି ମିଳିଥାଏ। ଭଗବାନଙ୍କୁ ଭକ୍ତି କରିବା ଉଚିତ, କାହିଁକି ନା ଭଗବାନଙ୍କୁ ଭକ୍ତି କଲେ ଭଗବାନଙ୍କ ଆଶୀର୍ବାଦରେ ମୁକ୍ତି ମିଳିଥାଏ। ତେଣୁକରି ଏମିତି ପାପ କରନ୍ତୁନି ଯାହାକି ମୃତ୍ୟୁ ପରେ ବି ଆମେ କରୁଥିବା ପାପ କର୍ମ ପାଇଁ ଆମ ଆତ୍ମାକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଏହି ତିନି ସଂକେତରୁ ଯଦି ଗୋଟେ ସଂକେତ ସ୍ୱପ୍ନରେ ବାରମ୍ବାର ଦେଖିବାକୁ ପାଇବେ, ତାହେଲେ ଭଗବାନଙ୍କୁ ଭକ୍ତି କରିବେ ଏବଂ ପୂଜା କରିବେ। ଆପଣଙ୍କ ଉପରକୁ ଆସୁଥିବା ବିପଦ ଭଗବାନ ଦୂର କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ।